ଏଇ ଭାଇ ଏଇନା କମେଣ୍ଟ କରିଥିଲେ କି ଡାଲା ଗାଡି ଖଣ୍ଡେ ତାଙ୍କୁ ଦରକାର ଯେ ମତେ ମନ କୋଉଟେ ପାଉନି କଣ୍ଡିସନ କୁ ନେଇକିରି ନଉନାହାନ୍ତି ଡାଲା ଗାଡି ଆପଣ ମାତ୍ର 50,000 ଦେଇକି ଆସିବେ ଗାଡି ହଁ। ନେଇକି ଯିବେ 50,000 ଟଙ୍କାରେ ପୁଣି ୱାରେଣ୍ଟି ଗ୍ୟାରେଣ୍ଟି ସହିତ ଦେବି ଆପଣଙ୍କୁ କଣ? 6 ମାସ ୱାରେଣ୍ଟି ଇଞ୍ଜିନ ଗିୟର ବକ୍ସ ଉପରେ 6 ମାସ ୱାରେଣ୍ଟି ହେଲେ ଦେବେ ମାତ୍ର 50,000 ଗାଡି ଚାଲିଛି 50,000 ଚାଲିଛି ନା ଆପଣ ଯୋଉଠି କହିବେ ସେଠି ବି ସର୍ଭିସ ଆମେ ଦବୁ ସର୍ଭିସ ମଧ୍ୟ ଦେବେ ହଁ। ମାନେ ଭାଇ ଦେଖନ୍ତୁ ଆପଣ ମାନେ କମର୍ସିଆଲ ଗାଡି ଉପରେ ୱାରେଣ୍ଟି ପାଇବେନି କିନ୍ତୁ ଆପଣ ମାନେ ନେଇକି ଯେ ଡାଲା ଗାଡି ନେବେ କିନ୍ତୁ ୱାରେଣ୍ଟି ସହିତ ତାପରେ କେବେ ଗାଡି ଅଛି କହିଲ ଏଇଟା 2019 ରେ ଅଛି କେତେ ଦବ ଆପଣ 50,000 ନେଇ ଆସନ୍ତୁ ଗାଡି ମୁଁ ଦେଇଦେବି 50,000 ଟଙ୍କା ଆଣିଲେ ନାଇଁ କି ତାପରେ ପୁଣି କଣ ଦବ ଅସଲାଣ ଦୋସ୍ତ କେବେ ଗାଡି ରହିଛି ନା ଏଇଟା 2019 19 ର କେତେ ଦବ ସେ 50,000 ଆଣିଲେ ସେଇ ଦେଇଦେବୁ ତ 50 ଆଉ ନାଇଁ କି ସେଇ 50 ଆଣିବେ ନେଇକି ଯିବେ ପୁଣି ଆଉ ଗୋଟେ ଟାଟା ଆସି ଦେଖିଆ ଏଇଟା ଇଏ ବି କେବେ ସେଇ 50,000 ଆଣିଲେ ଦେଇଦେବୁ ଗାଡି ସେଇ 50 ମାନେ ପୁଣି 50,000 ଟଙ୍କା ଆଣିବେ ନେଇକି ଯିବେ ସେଇ 19 ର 19 ରେ ଠିକ ଅଛି ପ୍ରାଇସିଂ ଜାଣିବାକୁ ହେଲେ ଭାଇ କଲ୍ କରିବାକୁ ପଡିବ ଟିକେ ତ କଷ୍ଟ କରିବେ ସବୁ ଜିନିଷ କହିଦେଲେ କେମିତି ହବ ତାର ପୁଣି ଦବା ଟାଟା ଇଏ ଆସି ବି ସେଇ 2020 ର ହଁ ये टिके 19-20 ରହିବ 4 ଭଳିଆ ରହିବ ହଁ ये ବି ସେଇ 50,000 ରେ ସେଇ 50,000 ଦେଲେ ବି ହେଇଯିବ କିନ୍ତୁ ପ୍ରୋଫାଇଲ ଟା ଖାଲି ଭଲ ଦିଆ ଦରକାର ଥିବା ଦରକାର ତାପରେ ପୁଣି ଦେଖିଆ ଆଉ ଗୋଟେ ଟାଟା ଆସି ଦେଖିଆ ଏଟା 2013 ଏଇଟା ଲୋନ ହେଇପାରିବନି ଆଜ୍ଞା ଆପଣ ଏଟା ଡାଇରେକ୍ଟ କ୍ୟାश କେତେ ପ୍ରାଇସିଂ ରଖିଛନ୍ତି 1,70,000 ଅଛି ନେଗୋସିଏସନ କରି ଦିଆ ହବ ଲକ୍ଷେ 13 14 12 ତିନିଟା ମଡେଲ ଅଛି ସେଟା ଆଜ୍ଞା ଲୋନ ହବନି ହଁ 14 ର ଲୋନ କରିବା ଚେଷ୍ଟା କରି ଦେଇଦବା 14 ର ଦେଇଦବା ନାଇଁ କି ଆଉ କଣ କହୁଥିଲା 50,000 ଟଙ୍କା ମାନେ ଡାଇରେକ୍ଟ କ୍ୟାଶ ରେ ଦଉଛ ଗାଡି ହେଲେ ହଁ ଗାଡି ଅଛି 50,000 ଅଛି ନାଇଁ କି ତାକୁ ଦେଖିବା ପାଇଁ ହେଲେ ଭାଇ ଆପଣଙ୍କୁ କଲ୍ ଟା କରିବାକୁ ପଡିବ ଫଟୋ ମାଗିବାକୁ ପଡିବ ଭାଇଙ୍କୁ ତ ସେଥିପାଇଁ ହେଲେ ଆପଣ ମାନେ କଲ୍ କରନ୍ତୁ ଭାଇଙ୍କ ନମ୍ବର ଫ୍ଲାସ୍ ହଉଛି କଲ୍ କରି ଭିଜିଟ କରିବେ ଓମ୍ପି କଟକ ଓମ୍ପି ରେ ଗାଡି ଆମର ଆଭେଲେବୁଲ ହେଇଯାଇଛି ତ ରହିଲୁ ଭାଇ ଜୟ ଜଗନ୍ନାଥ।